ଫ୍ରେଣ୍ଡ ଓଡ଼ିଆ ବ୍ଲଗ୍ ନିର୍ଗମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ଆଜି ହେଉଛି ମଙ୍ଗଳବାର। ଆଉ ଏଠି ଆସିକି ଟିକେ କାମ ସାରିକି ଟାଇମ୍ ହେଲାଣି, ଆସିକି 12:30। ଏଠି ଟିକେ ଖରା ହେଉଛି ତ ଏଠି ବସିଛି। ଏଇଟା ହେଉଛି ଆମ ବାହାର ଦେଶ, ଏଠି ଖରା ହେଇଛି ତ ସେଥିପାଇଁ ଏଠି ଆସି ବସିଛି। କହିଥିଲି କି ଟିକେ କହିବି କି ନବ୍ୟ କେଉଁ ସ୍କୁଲ, ନବ୍ୟା କେଉଁ ସ୍କୁଲରେ ପଢେ ଝିଅ, କେଉଁ କ୍ଲାସରେ ପଢେ, ଆଉ ତା ବହି ସବୁ ଦେଖେଇବି। ଖରା ପଡ଼ୁଛି, ଖଟି ଲାଇନ ନା ସେଥିପାଇଁ ଦେଖା ହେବ। ଟିକେ ରୁହନ୍ତୁ। ତାର ସବୁ ଆଉ କମ୍ପ୍ୟୁଟର ଟିକେଟ୍ ତାଙ୍କର ଅଛି, ବୁକ୍ ତାର କମ୍ପ୍ୟୁଟର ଟିକେ ବି ଅଛି, ଆଉ ଗୋଟେ ଅଛି ଏନ୍ଭାରମେଣ୍ଟର, ତ ଏମିତି କେତେଟା ବୁକ୍ ଅଛି। ତାଙ୍କର କୋର୍ସ ଟିକେ ବେଶୀ ହାର୍ଡ଼ ଅଛି, ସେଥିପାଇଁ ଚଳିବ, ସେଥିପାଇଁ ତାକୁ ଟିଉସନ୍ ଲଗାଇବାକୁ ପଡ଼ୁଛି, ଟିଉସନ୍ ଯାଉଛି। ଆଉ ଏବେ ଟାଇମ୍ ହେଲାଣି, ଆସିକି ଗୋଟେ ହେବ, ଆଉ ଯାଉଛି ଟିକେ ଖାଇବା ବନେଇ ସାରିଛି, ଟିକେ ଆଉ କ'ଣ ଟିକେ ଅଳ୍ପ ଅଫେଇକି ଭୁଜଭୁଜା କ'ଣ ବନେଇକି ଖାଇକି ଟିକେ ମାର୍କେଟ ଯିବାର ଅଛି। ମାର୍କେଟ ଯାଇକି ଆସିଲେ ଆପଣମାନଙ୍କୁ ଦେଖାଉଛି କ'ଣ ହେଇଛି କ'ଣ ନାହିଁ, ତାପରେ ଆସୁଛି। ଆଉ ଆମେ ଏବେ ରିଲାଏନ୍ସ ଫ୍ରେଶ୍ ଯିବୁ। ଆମେ ଆଜି ହେଉଛୁ ରିଲାଏନ୍ସ ଫ୍ରେଶ୍,
ଏବେ ଆମେ କହିଲା ଆଉ ଟିଫିନ୍ ବକ୍ସ ନେଇକି ଦେଖିବା କ'ଣକୁ ଆମେ ରିଲାଇନ୍ସ ଖୋଲା ଅଛି ଯାଉଛି ସପିଂ କରିବି ସପିଂ নাচি নাচিঙ্গে তো নাচিঙ্গে তো বাই প্লিজ এই ভিডিওকে লাইক করবে শেয়ার করবে সাবস্ক্রাইব করবে টু বি কন্টিনিউড।